ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି କାର୍ ବଡି ଷ୍ଟାଇଲ୍ ବା କାର୍ ଦେହର ଆକୃତି ନେଇ କେତେ ପ୍ରକାରର କାର୍ ଆମେ ଜାଣିବା। ଆମେ ଜାଣିଛେ ଯେ ବହୁତ ପ୍ରକାରର କାର୍ ଆମ ଦେଶରେ ଚଳପ୍ରଚଳ ହୁଏ। କାର୍ର ବଡି ବା ଦେହ ଯେଉଁ ପ୍ରକାର ଥାଏ, ପାସେଞ୍ଜର ବା ଯାତ୍ରୀ ଏବଂ ଜିନିଷ ରଖିବା ପାଇଁ ସେତିକି ବଡ଼ ସ୍ପେସ୍ ବା ଖାଲି ସ୍ଥାନ ପ୍ରଦାନ କରିଥାଏ। ଆଜିର ଭିଡ଼ିଓରେ ଆମେ ଦେଖିବା ଏବଂ ବୁଝିବା କେତେକ କାର୍ ବଡି ବିଷୟରେ। ତ ପ୍ରଥମଟି ହେଉଛି ହ୍ୟାଚବ୍ୟାକ୍। ତ ଏହି ପ୍ରକାରର ବଡି ଥିବା ଗାଡ଼ିରେ ଇଞ୍ଜିନ୍ ପାଇଁ ଅଲଗା ଡବା ବା ବକ୍ସ, ଯାତ୍ରୀ ଏବଂ ଜିନିଷ ପାଇଁ ଅଲଗା ବକ୍ସ ରହିଥାଏ। ଯେତେବେଳେ କି ଜିନିଷ ରଖିବା ଜାଗାଟି ଯାତ୍ରୀର ପଛ ବସିବା ଚୌକି ବା ପଛ ସିଟ୍କୁ ଲାଗିକି ରହିଥାଏ। ଏହିଭଳି କାର୍ରେ ଦୁଇଟି ଡବା ବା ବକ୍ସକୁ ନେଇ ତିଆରି ହୋଇଥାଏ। ଏହି ଶ୍ରେଣୀରେ ଟାଟା ନେନୋ, ଟାଟା ଇଣ୍ଡିକା, ହୋଣ୍ଡା ଜାଜ୍, ଫିଏଟ୍ ପୁଣ୍ଟୋ ସବୁ କାର୍କୁ ହ୍ୟାଚବ୍ୟାକ୍ କାର୍ ବୋଲି କୁହାଯାଏ। ଦ୍ୱିତୀୟଟି ହେଉଛି ସେଡାନ୍ ବା ନଚବ୍ୟାକ୍ ବା ସେଲୋନ୍। ଏହି କାର୍ରେ ଇଞ୍ଜିନ୍ ପାଇଁ ଅଲଗା ବକ୍ସ, ଯାତ୍ରୀ ପାଇଁ ଅଲଗା ବକ୍ସ ଏବଂ ଜିନିଷ ରଖିବା ପାଇଁ ଅଲଗା ଅଲଗା ବକ୍ସ ଥାଏ। ପୁରା ଗାଡ଼ିଟି ତିନୋଟି ଭାଗ ବା ବକ୍ସକୁ ନେଇ ଗଠିତ ହୋଇଥାଏ। ଏହାର ଉଦାହରଣରେ ଟାଟା ଇଣ୍ଡିକୋ, ମାଞ୍ଜା, ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଏଇଭଳି ଅନେକ ଗାଡ଼ି ଅଛି। ତୃତୀୟରେ ହେଉଛି ଷ୍ଟେଟ୍ ବା ଷ୍ଟେସନ୍ ୱାଗନ୍। ଏହି ପ୍ରକାର କାର୍ ସେଡାନ୍ କାର୍ର ବଡ଼ ଭାଇ କହିଲେ କିଛି ଭୁଲ ହେବ ନାହିଁ। ସେଡାନ୍ କାର୍ରେ ଜିନିଷ ରଖିଥିବା ସ୍ଥାନଟିର ଉଚ୍ଚତା ଛୋଟ ଥାଏ ଏହି କାର୍ ଅପେକ୍ଷା। ଏଥିଯୋଗୁଁ ଏଥିରେ ଅଧିକା ଜିନିଷ ନେଇ ଯାତ୍ରା କରିବା ସୁବିଧା ହୋଇଥାଏ। ଏଥିରେ ଯାତ୍ରୀମାନଙ୍କ ପାଇଁ ତୃତୀୟ ଧାଡ଼ି ବା ଥାର୍ଡ଼ ରୋ ନଥାଏ। ଇଣ୍ଡିକା ମରିନା ଏବଂ ସ୍କୋଡା ଓକ୍ଟାଭିଆ କୋମ୍ବି ଏହି ପ୍ରକାରର ଯାନରେ ଅନ୍ତର୍ଭୁକ୍ତ। ଚତୁର୍ଥରେ ଏମ୍ ପି ଭି ବା ମଲ୍ଟି ପର୍ପୋଜ୍ ଭେହିକଲ୍ କିମ୍ବା ଏମ୍ ୟୁ ଭି ବା ମଲ୍ଟି ୟୁଟିଲିଟି ଭେହିକଲ୍ ମଧ୍ୟ କହିଥାଉ। ଏହି ପ୍ରକାର କାର୍ରେ ଇଞ୍ଜିନ୍ ବକ୍ସ ଅଲଗା ଥାଏ ଏବଂ ଯାତ୍ରୀ ଓ ଜିନିଷ ରଖିବା ବକ୍ସଟି ଅଲଗା ଥାଏ। ଏହି ଗାଡ଼ିରେ ତୃତୀୟ ଧାଡ଼ି ବା ଥାର୍ଡ଼ ରୋ ରହିଥାଏ। ଅଧିକା ଯାତ୍ରୀ ବସିବାର ଏଥିରେ ସୁବିଧା ଥାଏ। ଏହି ଗାଡ଼ି ଗୁଡ଼ିକରେ ସାଧାରଣତଃ ଟୁ ହ୍ୱିଲ୍ ଡ୍ରାଇଭ୍ର ଅପସନ୍ ଥାଏ। ଟାଟା ସୁମୋ ଗ୍ରାଣ୍ଡ, ଟୟୋଟା ଇନୋଭା ଏହିଭଳି ଗାଡ଼ିରେ ରହିଥାଏ। ପଞ୍ଚମରେ ଏସ୍ ୟୁ ଭି ବା ସ୍ପୋର୍ଟସ୍ ୟୁଟିଲିଟି ଭେହିକଲ୍। ଏହି ଗାଡ଼ି ଗୁଡ଼ିକରେ ଚକା ବଡ଼ ଥାଏ, ଅଧିକା ଉଚ୍ଚାରେ ସିଟ୍ ଥାଏ ଏବଂ ଅଧିକା ଗ୍ରାଉଣ୍ଡ କ୍ଲିୟରାନ୍ସ ଥାଏ। ଠିକ୍ ଏମ୍ ୟୁ ଭି ବା ଏମ୍ ପି ଭି ଭଳି ଏଥିରେ ଇଞ୍ଜିନ୍ ବକ୍ସ ଅଲଗା ଥାଏ ଏବଂ ଯାତ୍ରୀ ଓ ଜିନିଷ ରହିବା ବକ୍ସଟି ମିଶି କରିକି ଥାଏ। ଏହି ଗାଡ଼ି ଗୁଡ଼ିକରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇଁ ଚୟନ ମଧ୍ୟ କରାଯାଇପାରେ। ସଫାରି, ସ୍କର୍ପିଓ, ଜିପ୍ସି, ଫର୍ଚୁନର ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଷଷ୍ଠରେ ପିକଅପ୍ ଟ୍ରକ୍। ଏହା ଏକ ଏଭଳି କାର୍ ଯେଉଁଥିରେ କି ଦୁଇଟି ସିଟ୍ କିମ୍ବା ଚାରିଟି ସିଟ୍ର ଚୟନ କରାଯାଇପାରେ। ତା ସହ ବହୁତ ବଡ଼ ଜିନିଷ ରଖିବା ସ୍ପେସ୍ ମଧ୍ୟ ଖଞ୍ଜା ଯାଇଥାଏ। ଏହି ପ୍ରକାରର ଗାଡ଼ିରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିଥାଏ କିମ୍ବା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଖଞ୍ଜା ଯାଇପାରେ। ଏହିଭଳି ଯାନରେ ଜେନଟ୍, ସ୍କର୍ପିଓ ଗେଟୱେ, ବୋଲେରୋ ପିକଅପ୍ ଏକ ଉଦାହରଣ ଅଟେ। ସପ୍ତମରେ ଭ୍ୟାନ୍। ଏଭଳି ଗାଡ଼ିର ଇଞ୍ଜିନ୍କୁ ଯାତ୍ରୀ ବକ୍ସ ତଳେ ଖଞ୍ଜା ଯାଇଥାଏ। ତୃତୀୟ ଧାଡ଼ି ବା ଥାର୍ଡ଼ ରୋ ରହିଥିବା ଯୋଗୁଁ ଏଥିରେ ଯାତ୍ରୀ ସୁବିଧାରେ ଯାତ୍ରା କରିପାରନ୍ତି। ଏହି ଗାଡ଼ିରେ ଉଚ୍ଚତା ଅଧିକ ଥାଏ ଏବଂ ଗାଡ଼ି ଭିତରେ ସ୍ପେସ୍ ଅଧିକା ଥାଏ। ୱିଙ୍ଗର, ଟାଟା ଏସ୍ ମ୍ୟାଜିକ୍, ଓମିନ୍ ଏଟସେଟ୍ରା ଏହି ପ୍ରକାରର ଗାଡ଼ିର ଅନ୍ତର୍ଭୁକ୍ତ। ତ ଷ୍ଟୁଡେଣ୍ଟ, ଏହି ଭିଡ଼ିଓରୁ ଆମେ ଜାଣିବାକୁ ପାଇଲୁ ଯେ କେତେ ପ୍ରକାର କାର୍ ଆମେ ଦେଖିଥାଉ ଆଉ କେଉଁ ପ୍ରକାର କାର୍ରେ କେଉଁଭଳି ସୁବିଧାମାନ ମିଳିଥାଏ ଆମକୁ। Thank you.